କାନ୍ଦୁଛୁ କାହିଁକି? କଣ ହେଇଛି? କଣ ହେଇଛି କଣ? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କହୁନ ଟିକେ କାହିଁକି କାନ୍ଦୁଛୁ? କୋଉଠି ଯିବୁ? ଦୁର୍ଗା ପୂଜାକୁ ନା କାଳୀ ପୂଜାକୁ? କୋଉଠି? କୋଉଠିକି ଯିବୁ? କି କଣ କରତେ ଯିବୁ? ତାଙ୍କର କଣ? ତାଙ୍କର କଣ? ମାଟା ଯୋଉ ଯାଇଥିଲୁ ଖାଇକି ଆଇଲୁ ନା? କେତେ ଖାଇଲୁ? କାନ୍ଦୁଥିଲୁ ଏତେ କାହିଁ ଖାଇଲୁ? ଆଉ ଟିକେ ଏତେ ଖାଇଲୁନି? ଦେଲେନି ସରିଗଲା ନା କଣ? ତୁ ଅଧିକ ଖାଉଛୁ ବୋଲି ସେଇଥିପାଇଁ ତ ଦେଲେନି ଆଉ। ବୁଝିଲ ନା? କି ତରକାରୀ ହେଇଥିଲା ରେ? ଆଉ ରସୁଣ କି ତରକାରୀ ନା ମିକ୍ସଚର ତରକାରୀ? କାନ୍ଦିଲୁ କାହିଁକି? ଖାଇତେ ଯିବୁ ବୋଲି କାନ୍ଦୁଥିଲୁ? କେତେ ସବୁ ସାରିଦେଲୁ ତାଙ୍କ ଘରେ? ଆଉ ସିଏ ଖାଇବେ କଣ? କିସ ଖାଇବେ? କିଏ? ଝିଅ ଘର ଲକ୍ଷ୍ମୀ ହେଲା ତାଙ୍କୁ ମାରିବେନି? ମାରିବେ ନା ମାରିବେନି? ମାରିବେ। ଘର ଲକ୍ଷ୍ମୀ ଝିଅଙ୍କୁ ମାରନ୍ତି। କାହିଁକି ମାରିବେ? ବଦମାସି ହେଲେ ମାରିବେ, ଖାଲିରେ ମାରିବେନି ନା କ'ଣ?